ଆର୍ଟି ତଥ୍ୟ ଯେନ୍ ମାଗିଥିଲି ମୁଇଁ ପଞ୍ଚାୟତରେ ଯେତ୍କି ରିସିଭ୍ ହଉଛେ ପଇସା, ତାପରେ ମାଗିଥିଲି ପଲ୍ଲୀ ସଭା, ତାପରେ ଗୁହାଲର ମାଗିଥିଲି। ବୋଲେ ମୋତେ ଖାଲି ରିସିଭ୍ ପଇସା ଯେନ୍ କହିଛନ୍, ସେ ରିସିଭ୍ ପଇସାରେ ଖାଲି ଦେଇଛନ୍ ଭାଉଚର୍ଟା, ଆଉ ବାକି ଗୁହାଲ ଆଉ ପଲ୍ଲୀ ସଭାର ରିସିଭ୍ଟା ନାଇଁ ଦେଇ, ଯେନ୍ଟାକି ତାମାନେ ବିନା ରିଜୁଲେସନ୍ରେ ସବୁ କାମ ହେଇଛେ। ସରପଞ୍ଚର ପ୍ରେଜେଣ୍ଟରେ ହେଇଛେ କି ନାଇଁ ପ୍ରେଜେଣ୍ଟରେ ହୋଇ, କି ମେମ୍ବରମାନଙ୍କର ଅଧୀନରେ ହେଇଛେ କି ନା ହୋଇ, ଏସବୁ କିଛି ଜଣା ନାଇଁ ଯିବାର। ତ ଆଜି ଯେନ୍ ଆପଣଙ୍କୁ ଆସିଥିଲେ ଡିପିଓ, ତାର ଉପରେ କାଣା କହିବେ? ଡିପିଓ ଆଜ୍ଞା ଯେନ୍ ଆସିଥିଲେ, ଯେନ୍ ରିପୋର୍ଟ ମାନେ ଦେଖିଲେ, କେତେଟା ରିପୋର୍ଟ ତଥ୍ୟ ଠିକ୍ ନାଇଁନ, ଯେନ୍ଟାକି ଆମର ଫାଇଲ୍ ନାଇଁନ, ଯେନ୍ଟାକି ଆମର ପତ୍ରାପାଲି କଲ୍ୟାଣ ମଣ୍ଡପର, ଦୁଇ ନମ୍ବର ଆମର ଜଳଛତ୍ର, ତିନି ନମ୍ବର ଅଛି ଆମର ଗାଁ ବନ୍ଦ। ତ ଏଇଟା ନେଇକରି ଆପଣ କାଣା କହିବାର? ତାର ଉପରେ ଫେର୍ ରିଇନକ୍ୱାରୀ କରାଯାଉ, ଆର୍ ନହେଲେ ଭିଜିଲାନ୍ସ ତଦନ୍ତ କରାଯିବ, ନହେଲେ CBI ମାଙ୍ଗ କରବାର୍ ଲାଗି ମୁଇଁ ଚାହୁଁଛେ। ଆର୍ ଆମର ବୁବୁଆ ପଞ୍ଚାୟତରେ ପତ୍ରାପାଲି ଗ୍ରାମରେ ଯେନ୍ ଦୁଗ୍ଧ ଉତ୍ପାଦନ ହେଉଛେ, ସେଟା ଆମର ଏକ ନମ୍ବର ଅଛି। ଯେନ୍ଟାକି ଏତ୍କି ଦିନ ତକ ଯେ ଚାରି ପାଞ୍ଚ ବର୍ଷ ହେଲା ଗୁହାଲ ଲାଗି ଯେ ଅଭିଯୋଗ ହୋଇଥିଲା, ଯେନ୍ଟାକି ତାର ରିସିଭ୍ ମଗେଇ ଆର୍ଟିଏ ମଗେଇଥିଲି, ଗୁହାଲଟା ତାମାନେ ଗୁଠେ ଦିଆ ନାଇଁ ହୁଏ ବୋଲି କହୁଛନ୍। ତ ତାଙ୍କର ଅଭିଯୋଗ ରହୁଛି ଉପରେ କିଛି ଡେଭଲପମେଣ୍ଟ କାମ ନାହିଁ ବୋଲିକରି, ସେଟା କାଁ ଆମେ କହିବା? ତ ଆକୁ କାଣା ପଦକ୍ଷେପ ରହିବା ଆପଣଙ୍କ? ଆମର ଆଜି ଉମେଶଲାଲ ଜେସୱାଲ ବୋଲି ଜଣେ ବ୍ୟକ୍ତି, ସେ ପଞ୍ଚାୟତର ଆର୍ଟିଆଇରେ କିଛି ତଥ୍ୟ ମାଗିଥିଲେ, ଆଉ ସେ ତଥ୍ୟ ଉପରେ ସେ କିଛିଟା ସନ୍ତୋଷ ବ୍ୟକ୍ତ କରିନଥିବାରୁ ଜିଲ୍ଲା ପ୍ରଶାସନ ତରଫରୁ ମୁଁ ଆଜି ଇନକ୍ୱାରୀ ପାଇଁ ଆସିଥିଲି ବୁବୁଆ ପଞ୍ଚାୟତ। ବୁବୁଆ ପଞ୍ଚାୟତ ଇନକ୍ୱାରୀ ନିମନ୍ତେ ଆସିଥିବା ସମୟରେ ଯେଉଁ ଆର୍ଟିଆଇରେ ଯେଉଁ ତଥ୍ୟ ଦିଆଯାଇଛି ପଞ୍ଚାୟତ, ସେସବୁ ତର୍ଜମା କଲି। ଆଉ ତର୍ଜମା କରିବା ସମୟରେ ଡେଭଲପମେଣ୍ଟ ୱାର୍କର ଚାରିଟା ଖଣ୍ଡେ ରେକର୍ଡ଼, ତିନି ଚାରିଟା ରେକର୍ଡ଼ ଯେଉଁଟାକି ତଥ୍ୟରେ ଦିଆଯାଇଛି, କିନ୍ତୁ ଏଠି ସେଇଟା ଠିକ୍ ତଥ୍ୟ ଭୁଲ ଟିକେ ଥିବାର ଜଣାପଡ଼ୁଛି। ତେଣୁ ତାଙ୍କୁ ଠିକ୍ ତଥ୍ୟ ପ୍ରଦାନ କରିବା ନିମନ୍ତେ ଗ୍ରାମ ପଞ୍ଚାୟତକୁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେବାକୁ ଆମର ନିର୍ଦ୍ଦେଶ ଦିଆଯିବ। ଆଉ ଯେଉଁ ଡେଭଲପମେଣ୍ଟ ୱାର୍କ ଗୁଡ଼ା ରହିଲା, ଆମର ଗୋଟେ ପତ୍ରାପାଲି କଲ୍ୟାଣ ମଣ୍ଡପ ଯେଉଁଟା ରହିଛି 1893 ଲକ୍ଷ, ତା'ପରେ ସୋଲାର ୱାଟର କନଷ୍ଟ୍ରକ୍ସନ୍, ସୋଲାର ୱାଟର ସପ୍ଲାଏ ଭୂତ ଟିକରା 5 ଲକ୍ଷର ଗୋଟେ ରହୁଛି, ଆଉ ଜଳଛତ୍ର 1920ର 95,000, ଆଉ ବୁବୁଆ ଗାଁ 15,374। ଏ ରେକର୍ଡ଼ର ସମ୍ପୂର୍ଣ୍ଣ ତଥ୍ୟ ସେମାନେ ଟିକିଏ ଠିକ୍ ରୂପରେ ଦେଇନଥିବାର ମୁଁ ଅନୁଭବ କଲି, ତେଣୁ ସେଇଟା ଗୁଡ଼ା ତାଙ୍କୁ ଠିକ୍ ରୂପେ ପ୍ରଦାନ କରିକି ସେ ରେକର୍ଡ଼ ଗୁଡ଼ା ତାକୁ ଦର୍ଶାଇବାକୁ ଗ୍ରାମ ପଞ୍ଚାୟତକୁ ପରାମର୍ଶ ଦିଆଗଲା। ତେବେ ଆଗକୁ କ'ଣ ପଦକ୍ଷେପ ରହିବ ଜିଲ୍ଲା ପ୍ରଶାସନର? ନାଇଁ, ଆର୍ଟିଆଇ ଉପରେ ତାଙ୍କୁ ଠିକ୍ ମାନେ ଯାହା ଦେଉଛନ୍ତି ରେକର୍ଡ଼ ସହିତ, କେସ୍ ବହି ସହିତ, ସେମାନେ ଠିକ୍ ରୂପେ ତାଙ୍କୁ ଯିଏ ଆର୍ଟିଆଇରେ ମାଗୁଛି ତାକୁ ଠିକ୍ ରୂପେ ମାନେ ଯେଉଁଟା ଅଛି ରେକର୍ଡ଼ ସହିତ ତାଙ୍କୁ ଠିକ୍ ତଥ୍ୟ ଦେବାକୁ ଆମେ ପରାମର୍ଶ ଦେଉଛୁ। ହଁ, ଠିକ୍ ଅଛି, ଯଦି ସେ ଦେଇପାରିବେନି ତଥ୍ୟ, ତେବେ ତଥ୍ୟ ନଦେଲେ ସେଇଟା ଆମର ଆର୍ଟିଆଇ ଆକ୍ଟ ହିସାବରେ ତାଙ୍କ ଉପରେ ଉଚିତ ପଦକ୍ଷେପ ନିଆଯିବ।